କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କୁରୁଚଙ୍ଗା ପଞ୍ଚାୟତ ନୂଆଗାଁ ଗ୍ରାମର ନୃସିଂହ ରାଉତ ଦୀର୍ଘ 22 ବର୍ଷ ହେବ ସୁରତର ଏକ ସୂତା କଳରେ କାମ କରନ୍ତି। ପ୍ରତିବର୍ଷ ରଜରେ ନୃସିଂହ ଘରକୁ ଫେରିବା ବେଳେ ପରିବାର ପାଇଁ ଲୁଗାପଟା, ମିଠା ଆଉ ଗୁଜରାଟର ପ୍ରସିଦ୍ଧ ବିସ୍କୁଟ ଆଣିବାକୁ ଭୁଲି ନଥାନ୍ତି। ହେଲେ ଏଥର କରୋନା ଲକଡାଉନ ପାଇଁ ନୃସିଂହଙ୍କ ରଜ ମଉଜ ମଉଳି ଯାଇଛି। ତାଲାବନ୍ଦ ଯୋଗୁଁ ସୂତାକଳ ବନ୍ଦ ହେବା ପରେ ସ୍ୱଳ୍ପ ସଞ୍ଚିତ ଅର୍ଥରେ ଖାଲି ହାତରେ ଘରକୁ ଫେରିଛନ୍ତି ନୃସିଂହ। 18 19 ବର୍ଷ ହେଲାଣି, ସବୁ ବର୍ଷ ଯାଉଛନ୍ତି ଆଉଛନ୍ତି ରଜକୁ। ଆଉ ଏ ବର୍ଷ ତ ଏଇଭଳିଆ ଅସୁବିଧା, ଏଇ ଅସୁବିଧାରେ ଏମିତି ଆଇଛନ୍ତି। ଆଉ ଏଇ କରୋନା ନା ପଇସା ପତ୍ର କିଛି ଆସିନି। ପ୍ରତିବର୍ଷ ରଜ ଟାଇମ୍କି ଆସୁ, ପିଲାମାନଙ୍କର ସବୁ ପର୍ବ, ସେଦିନ ପିଲାମାନଙ୍କ କପଡ଼ା ଲତା ଧରିକି ଘରକୁ ଆସୁ। ଆଉ ଏ ବର୍ଷ ତ ଲକଡାଉନ୍ ହେଇଗଲା, ବେମାର ହେଇଗଲା, ପୁରା ବନ୍ଦ ବନ୍ଦ ହେଇଗଲା, ଆଉ ଘରକୁ ସେମିତି ଖାଲି ହାତରେ ଫେରିଲୁ। ଆଉ ପିଲାମାନଙ୍କ ପାଇଁ କିଛି କପଡ଼ା, ଏ ବର୍ଷ ତ ଲକଡାଉନ୍ ହେଇଗଲା, ବନ୍ଦ ବନ୍ଦ ହେଇଗଲା। 2 ମାସ ତ ସେଠି ବସିଲୁ, ଦେଢ଼ ମାସ, ତାପରେ ଘରକୁ ଆସିଲୁ ସେମିତି ଖାଲି ହାତରେ। ବାପା ଘରକୁ ଫେରିଥିବାରୁ ସେମାନେ ବହୁତ ଖୁସି। ଏ ବର୍ଷ ରଜ ଫିକା ପଡ଼ିବା ନେଇ ମନରେ ଦୁଃଖ ଥିଲେ ବି ପରିସ୍ଥିତି ଦୃଷ୍ଟିରୁ ଆମେ ଦୁଇ ଭଉଣୀ ମନକୁ ବୁଝାଇ ଦେଇଛୁ ବୋଲି କହିଛନ୍ତି ନୃସିଂହଙ୍କ ବଡ଼ ଝିଅ ଶୁଭଲକ୍ଷ୍ମୀ। ବାପା ଡ୍ରେସ୍ ଆଣନ୍ତି ଆଉ ବିସ୍କିଟ୍ ଆଣନ୍ତି। ଗୁଜୁରାଟ ଗୋଟେ ଫେମସ୍ ବିସ୍କିଟ୍ ଅଛି, ସେଇଟା ନେଇକି ଆସନ୍ତି। ନା, ଘର ସମସ୍ତେ। ଏ ବର୍ଷ ତ ଲକଡାଉନ୍ ହେଇଗଲା, ଟ୍ରେନ୍ ଫ୍ରେନ୍ ଚାଲିଲାନି, ଆଉ ବହୁତ କଷ୍ଟରେ ଲକଡାଉନ୍ ଟିକେ ଖୋଲିଲେ ବାପା କଷ୍ଟରେ ଟଙ୍କା ଦେଇ, ନିଜ ହାତରୁ ଟଙ୍କା ଦେଇ ଆସିଲେ। ଏ ବର୍ଷ କିଛି ଆଣି ହେଇନି। ଏପଟେ କୁରୁଚଙ୍ଗା ପଞ୍ଚାୟତର 180ରୁ ଉର୍ଦ୍ଧ୍ୱ ପ୍ରବାସୀ ବାହାରେ ଦାଦନ ଖଟୁଥିବା ତଥ୍ୟ ହସ୍ତଗତ ହୋଇଛି। ତେବେ ଫେରି ଆସିଥିବା ଲୋକଙ୍କୁ ରାଜ୍ୟ ସରକାର ମନରେଗାରେ କାମ ଯୋଗାଉଥିବାରୁ ତାଙ୍କ ପଞ୍ଚାୟତ ଲୋକ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ଆଶା ପୋଷଣ କରିଛନ୍ତି ସ୍ଥାନୀୟ ସରପଞ୍ଚ। ବର୍ତ୍ତମାନ ଆମର ସରକାରଙ୍କର ନିୟମ ଅଛି, ଆମ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସେମାନେ ବର୍ତ୍ତମାନ ଆମର ଏଠି ଜବ୍ କାର୍ଡ଼ କରିକି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଜବ୍ କାର୍ଡ଼ର ପିରିୟଡ଼ ବି ଯେଉଁ ରହୁଥିଲା ଜୁନ୍ ମାସ ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି। ଯେଉଁ ଜାଗାରେ ମାପ ନେଇ ହେବ, କାମ କରିହେବ, ସେସବୁ ଜାଗାରେ କାମ କରି ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। କରୋନା କଟକଣା ଭିତରେ ନୃସିଂହଙ୍କ ପରି ଜିଲ୍ଲାକୁ ଫେରିଥିବା 32,000 ପ୍ରବାସୀ ଶ୍ରମିକଙ୍କ ପରିବାର ଗଣପର୍ବ କିଭଳି ପାଳୁଥିବେ ତାହା ଅନୁମେୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।